ବନ୍ଧୁଗଣ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ଗ୍ରହମାନଙ୍କର ଚଳନ କାରଣରୁ ରାଶିମାନଙ୍କରେ ପରିବର୍ତ୍ତନ ହୋଇଥାଏ, ଯାହା କାରଣରୁ ମଣିଷ ଜୀବନରେ ମଧ୍ୟ ପରିବର୍ତ୍ତନ ହୋଇଥାଏ, ଆଉ ଯାହାର ପ୍ରଭାବ କିଛି ଶୁଭ ଓ ଅଶୁଭ ଭାବେ ପଡ଼ିଥାଏ। ମଣିଷ ଜୀବନରେ ଘଟୁଥିବା ଘଟଣାମାନ ସବୁ ରାଶିମାନଙ୍କର ପରିବର୍ତ୍ତନ କାରଣରୁ ଘଟିଥାଏ। ଆଜି ମୁଁ ଆପଣମାନଙ୍କୁ କହିବି ଜୁନ୍ 3 ତାରିଖରେ କିଛି ରାଶିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ମେଷ ରାଶି, ଆଜି ଆପଣଙ୍କର କାର୍ଯ୍ୟରେ ପ୍ରଶଂସା ମିଳିବ। ଆପଣ ମୌସୁମୀ ଯୋଗୁଁ ଟିକିଏ ଶିଥିଳତା ଅନୁଭବ କରିବେ। ଏଥିପାଇଁ ନିଜର ଆହାରକୁ ବିଶେଷ ଧ୍ୟାନ ଦିଅନ୍ତୁ ଓ ଯୋଗ କରନ୍ତୁ। ବ୍ୟବସାୟରେ କରାଯାଇଥିବା କାର୍ଯ୍ୟ ଲାଭଦାୟୀ ପରିଣାମ ମିଳିବ। କିଛି ମହତ୍ତ୍ୱପୂର୍ଣ୍ଣ ଅଭିଳାଷର ପୂର୍ତ୍ତି ଆଶାର ହେଉଛି। ଆପଣ କିଛି କହିବା ପୂର୍ବରୁ ଥରେ ଭାବି ନିଅନ୍ତୁ, ନହେଲେ ବିବାଦ ହୋଇପାରେ। ସନ୍ତାନ ସୁଖ ମିଳିବାର ସମ୍ଭାବନା ରହିଛି। ବୃଷ ରାଶି, ଆଜି ଆପଣଙ୍କ ଘରେ କେଉଁ ଧାର୍ମିକ ସମାରୋହ ହୋଇପାରେ। ଯଦି ଆପଣ କେଉଁଠି ନିବେଶ କରୁଛନ୍ତି, ତେବେ ପ୍ରଥମେ ଆଉ ଥରେ ବିଚାର କରିନିଅନ୍ତୁ। କିଛି ମାମୁଲି ମୁଦ୍ଦାରେ ଘରୋଇ ଖର୍ଚ୍ଚର ଅସୁବିଧା ଦେଖାଦେଇପାରେ। ଆଳସ୍ୟ, ଥକାପଣ, ଅସୁସ୍ଥତା ଅନୁଭବ କରିବେ। ଆପଣ କେଉଁ ବଡ଼ ଦାୟିତ୍ୱ ନେବାର ଯୋଗ ଅଛି। ଏକାଗ୍ର ହୋଇକରି କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବାର ଯୋଗ ହେଉଛି। ମିଥୁନ ରାଶି, ଅଟକିଥିବା କାମ ଆଜି ପୂରା ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରୟୋଗ କିମ୍ବା ଅଧିକା ଧନ ଲଗାଇବାରେ ବଞ୍ଚନ୍ତୁ। ଶିକ୍ଷା ଓ ପ୍ରତିଯୋଗିତା କ୍ଷେତ୍ରରେ ସମୟ ଭଲ ଅଛି। ଆପଣଙ୍କ ଜୀବନସାଥୀଙ୍କ ରୋଗ ସ୍ୱାସ୍ଥ୍ୟର ଚିନ୍ତା ଏକ ପ୍ରମୁଖ କାରଣ ହୋଇପାରେ। ନୂଆ ନିବେଶରେ ପୂରା ଭାବେ ବଞ୍ଚନ୍ତୁ, ଭଲ ରହିବ। କିଛି କାମରେ ପ୍ରତିରୋଧ ଆସିପାରେ। କିଛି ଲୋକ ନିଜ ପରିଶ୍ରମ ଓ ଫଳାଫଳକୁ ନେଇ ଅସନ୍ତୁଷ୍ଟ ରହିବେ। ଆପଣଙ୍କ ନ୍ୟାୟରେ ଲାଭ ମିଳିବ। କର୍କଟ ରାଶି, ଆଜି ଆପଣଙ୍କ ମନ ଚଞ୍ଚଳ ହୋଇଉଠିବ, ଯାହାର କାରଣରୁ ନିର୍ଣ୍ଣୟ ନେବାରେ ଅସୁବିଧା ଦେଖାଦେବ। ଆଜି ଆପଣ କେଉଁ ଉଚ୍ଚ ଅଧିକାରୀଙ୍କ କିମ୍ବା ସମାଜରେ ଉଚ୍ଚ ବ୍ୟକ୍ତିଙ୍କର ସମ୍ପର୍କରେ ଆସିବେ। କିଛି ଫଇସଲା ସାବଧାନୀରେ ନେବାକୁ ହେବ, କିନ୍ତୁ ପରିବାର ଲୋକ ଚିନ୍ତା ସ୍ଥିତି ସୃଷ୍ଟି କରିପାରନ୍ତି। ଜରୁରୀ କାମ ନିପଟାଇ ଦିଅନ୍ତୁ। ଆପଣ କିଛି କାମ ଆରମ୍ଭ କରିବାକୁ ମନ ବଳାଇ ପାରନ୍ତି। ସିଂହ ରାଶି, ଆଜି ଆପଣଙ୍କ ବିତ୍ତ ପାଇଁ ମିଶ୍ରିତ ଦିନ ରହିବ। ଆପଣଙ୍କ ଅଫିସରେ ସହଯୋଗୀଙ୍କର ସହଯୋଗ ମିଳିବ। ବରିଷ୍ଠ କାମର ପ୍ରଶଂସା କରିବେ, କିନ୍ତୁ ଖର୍ଚ୍ଚ ବଢ଼ିବ। କିଛି ଭୁଲ କାମ କରନ୍ତୁ ନାହିଁ। ଦିନସାରା ଆଳସ୍ୟରେ ଅତିବାହିତ କରିବେ। ସରକାରୀ କର୍ମଚାରୀଙ୍କ ପାଇଁ ଦିନ ଶୁଭ ଅଛି। କନ୍ୟା ରାଶି, ଆଜି ଧନ ଲାଭ ସାମାନ୍ୟ ରହିବ। ଆଇନଗତ ସମ୍ବନ୍ଧିତ ମାମଲାରେ ଫଇସଲା ଆପଣଙ୍କ ପକ୍ଷରେ ରହିବ। ସୌହାର୍ଦ୍ଦ୍ୟପୂର୍ଣ୍ଣ ପାରିବାରିକ ଜୀବନ ରହିବ। ନିଜ ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ଆପଣ ମନରେ କେଉଁ ନା କେଉଁ ଜିନିଷକୁ ନେଇକରି ସନ୍ଦେହ ଦେଖାଯିବ। ସମୟର ଅଭାବ କାରଣରୁ ପରିବାର ଲୋକଙ୍କ ସହ କିମ୍ବା ବନ୍ଧୁଙ୍କ ସହ ଇଚ୍ଛା ପୂରା କରିପାରିବେ ନାହିଁ। ତୁଳା ରାଶି, ଚାକିରି ପାଇଁ ସଂଘର୍ଷ କରିବାକୁ ପଡ଼ିପାରେ। ଆପଣଙ୍କ କୁହାଯାଉଥିବା କଥାରେ କିଛି ସମସ୍ୟା ଆସିପାରେ। ବିପଦପୂର୍ଣ୍ଣ କାର୍ଯ୍ୟ ହୋଇପାରେ। ଯଦି ସଫଳ ହେବାକୁ ଅଛି, ତେବେ ବ୍ୟର୍ଥର ଝଗଡ଼ାରେ ବଞ୍ଚନ୍ତୁ ଓ ସବୁ ଧ୍ୟାନ ନିଜ ପରିଶ୍ରମରେ ଦିଅନ୍ତୁ। ନିଜ ଜୀବନରେ କିଛି ଅସୁବିଧା ଆପଣଙ୍କୁ ଚିନ୍ତିତ କରିପାରେ। ବିଛା ରାଶି, ଭବନ ସୁଖରେ ବୃଦ୍ଧି ହେବ। ପରୀକ୍ଷା କିମ୍ବା ପ୍ରତିଯୋଗିତା ମାଧ୍ୟମରେ ଚାକିରି ସନ୍ଧାନରେ ଶୁଭ ପରିଣାମ ମିଳିବ। ଆଜି ଆପଣଙ୍କୁ ନିୟନ୍ତ୍ରଣ ରଖିବାର ଦରକାର ଅଛି। ସବୁଦିନ କାମରେ ଯୋଡ଼ି ହୋଇଥିବା କିଛି ଅସୁବିଧା ହୋଇପାରେ। ଲଭ୍ ଲାଇଫ୍ ଉନ୍ନତି ସ୍ରୋତ ରହିବ। ବୈବାହିକ ଜୀବନ ସୁଖଦ ପରିଣାମ ଦେବ। ଧନୁ ରାଶି, ଆଜି ଆପଣଙ୍କ ପରିବାରରେ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ସୁଧାର ଆସିବ। ରଚନାତ୍ମକ ଆପଣଙ୍କ ଦୃଷ୍ଟିକୋଣରୁ ଓ ରଣନୀତିରେ ପରିବର୍ତ୍ତନ ଆସିପାରେ। ଆପଣଙ୍କ ପରିବାର ସମର୍ଥନ ଓ ପୂର୍ଣ୍ଣ ସହଯୋଗ ଆନନ୍ଦ ନେବେ। ବିଦ୍ୟାର୍ଥୀଙ୍କ ପାଇଁ ପାଠପଢ଼ାରେ ଅଧିକା ଧ୍ୟାନ ଦେବା ଦରକାର ଅଛି। କେଉଁ କାମରେ ଜବରଦସ୍ତି କରନ୍ତୁ ନାହିଁ, କ୍ଷତି ହୋଇପାରେ। ମକର ରାଶି, ଆଜି ଆପଣଙ୍କ ପ୍ରିୟଙ୍କର କୌଣସି ଅଦରକାରୀ ଜିନିଷର ଆବଶ୍ୟକତାର ବଞ୍ଚନ୍ତୁ। ନିଜ ବିଚାରକୁ ବିକଶିତ କରିବା ପାଇଁ ଅବସର ଖୋଜିବାର ସମୟରେ ନିବେଶ କରିପାରିବେ। ସରକାରୀ ଚାକିରିଆ ଲୋକଙ୍କୁ ନିଜ କାମରେ ପରିଚୟ ମିଳିବାର ସଂକେତ ଅଛି। ପଇସାର ସମସ୍ୟା କାରଣରୁ କିଛି ଜରୁରୀ କାମ ପକାଇବାକୁ ପଡ଼ିପାରେ। ମନ ସ୍ଥିର ନ ହେବା କାରଣରୁ ଚିନ୍ତା ବଢ଼ିପାରେ। ସନ୍ତାନଙ୍କ ତରଫରୁ କିଛି ଶୁଭ ସମାଚାର ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କୁ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ତାଙ୍କ ସମ୍ମୁଖରେ ବିଜୟ ପ୍ରାପ୍ତି କରିବେ।
ସାମାଜିକ ରୂପରେ ବହୁତ ଲୋକପ୍ରିୟତା ହାସଲ କରିବେ। ବିତ୍ତୀୟ ମାମଲାରେ ସୁଧାର ନିରନ୍ତର ପ୍ରଗତି ହେବାର ସମ୍ଭାବନା ଅଛି। ଫାଲତୁ ଖର୍ଚ୍ଚ ଓ ସର୍ଟକଟ୍ ଚକ୍କରରେ ଆପଣଙ୍କ ସମୟ ବର୍ବାଦ ହେବ। ଜବ୍ ପରିବର୍ତ୍ତନ ଦିଗ ବଦଳାଇବେ। ଆଜି ଧନର ଆଗମନ ହେବ। ମୀନ ରାଶି, ଆଜି ଆପଣଙ୍କୁ ସଫଳତା ପାଇବାକୁ ହେଲେ ବହୁତ କଠୋର ପରିଶ୍ରମ କରିବାକୁ ହେବ। ଆପଣଙ୍କ ପାଇଁ ନୂଆ ଅଧିଗ୍ରହଣ ହୋଇପାରେ, ଯାହା ଆପଣଙ୍କ ଜୀବନରେ ସୁଧାର ଆଣିବ ଓ ସନ୍ତୁଷ୍ଟି ବୃଦ୍ଧି କରିବ। ଆଖପାଖ ଲୋକଙ୍କ କିଛି ବ୍ୟବହାର ଆପଣଙ୍କୁ ଦୁଃଖୀ କରିପାରେ। ଆକସ୍ମିକ ଧନ ଖର୍ଚ୍ଚ ହେବ। କେଉଁ ବଡ଼ ଉଦ୍ଦେଶ୍ୟରୁ ସିଦ୍ଧ ହୋଇପାରେ। କାହାକୁ ଧନ ଦେବାରେ ଦୂରେଇ ରୁହନ୍ତୁ। ବାଦ ବିବାଦ ହୋଇପାରେ।